ବର୍ତ୍ତମାନ ଦୀର୍ଘ ଦିନ ହେଲା ଝୋଡ଼ିଆ ମାନଙ୍କୁ ଆଦିବାସୀ ମାନ୍ୟତା ମିଳିନି, କ'ଣ ସବୁ ଚେଷ୍ଟା ଚାଲିଛି, କ'ଣ କାହିଁକି ଆଜି ପର୍ଯ୍ୟନ୍ତ ହେଇନି, କ'ଣ ସବୁ ସେ ବିଷୟରେ କହିଲ? କାହିଁକୁ ହେଇନାହିଁ ବୋଲେ ମୁଁ କହିବି, କାହିଁ 30-35 ବର୍ଷ ହେଲାଣି ମେଲିଗାଇ କରୁଛୁ। ପ୍ରଜାର ହେଲା ଯେତେବେଳକୁ ଜୟରାମ ମନ୍ତ୍ରୀ ଥିଲା, ଜୟରାମ ପାଙ୍ଗି MP ଆର୍ ଜୟରାମ ମନ୍ତ୍ରୀ ସେତେବେଳକୁ ଜଡ଼ିଆ ଯାହାର ଜମିପଟାରେ ପର୍ଦ୍ଦା ଜଡ଼ିଆ ଅଛି ତାହାର ମିଳିଲା, ଯାହାର ଜମିପଟାରେ ଜଡ଼ିଆ ଅଛି ତାହାର ନାହିଁ। ଏଇଟା କେଉଁ କାରଣରେ ଏମିତି ହେଇଛି କି ଯେତେ ଆମର କାଶୀପୁର ବ୍ଲକ ଭିତରେ କମ୍ପାନୀ ଆସିକରି ଏ ଘଟଣା ହେଇଛି ଜମି ଜୁମା ବିଷୟରେ? କାହିଁକି ଆଗରେ ତ ଚାଲୁଥିଲା, ସାର୍ଟିଫିକେଟ୍ ମିଳୁଥିଲା, ସବୁ ଧନ୍ଦା କରୁଥିଲୁ ଆମେ। ଯେତେବେଳେ କମ୍ପାନୀ ଆରମ୍ଭ ହେଲା ସେତେବେଳେ ଏଇ ଜଡ଼ିଆମାନଙ୍କୁ ଆଦିବାସୀ ତାଲିକାରେ ନେଲେ, ଆଙ୍କମାନଙ୍କୁ ଆମେ ଏ ଜମି କିଣି ହେବ ନାହିଁ, ବିକି ହେବ ନାହିଁ, ଏଇ ଡଙ୍ଗର ପାହାଡ଼ ନେଇ ହେବ ନାହିଁ, ଇ ଏରିଆର ଜିନିଷ ନେଇ ହେବ ନାହିଁ ବୋଲି ସେମାନେ ଆମେ ଜଡ଼ିଆକୁ ଆଦିବାସୀ ନଈ ବୋଲି ଓ ଇ ହଇରାଣ କରୁଛନ୍ତି। ବୋଲେ ଡଙ୍ଗର ପାହାଡ଼ ଆଦିବାସୀ ନାଁରେ ଅଛି, ଜମି ଜୁମା ରାମି ବେଡ଼ା ଦରା ଗୁଡ଼ା ଡିମ୍ଡି ବାଗିରି ଚଲା ଇଟା ମାନେ ସବୁ ଆଦିବାସୀ ଜମି। ସେମାନେ ଯଦି ଆମକୁ ଏଇ ଜଡ଼ିଆକୁ ଓ ଆଦିବାସୀ ବୋଲି ଯଦି ଆମର ଜମି ପଟାରେ କରିଦେଲେ ସେମାନେ ସେ ଜମି ମାନେ ନେଇପାରବେ କି? ଇଟା ବିଷୟ ହେଲା ସେଟା ସେତିକି ବଡ଼ଠୁ ଆମେ ଲଢ଼ାଇ କରୁଛୁ। କେତେ ରାଲି କଲୁନି, କେତେ ଚକାଜାମ କଲୁନି, 2012 March 12 ଦିନ ସେଟା ଆମେ ସବୁ ଭୋଟ ଗର୍ଜନ କଲୁ, ସବୁ ଭୋଟ ଗୋଟେ ଥର ଏମିତି MP ଭୋଟ ନାହିଁ, ସେଟା ସରପଞ୍ଚ ଭୋଟ ପୁରା ବନ୍ଦ କରିଦେଇଥିଲା ଟୋଟାଲ। ସେତେବେଳକୁ କିଏ ଥିଲା ଆମର ରାୟଗଡ଼ା କଲେକ୍ଟର ବିଷ୍ଣୁପଦ ସେଠି ଥିଲା, ସେଠି ଥିଲା ବେଳକୁ ଆମେ ଆର ପଛେ ଆମର ସେତେବେଳକୁ 17 ପଞ୍ଚାୟତ ଥିଲା, ନାଇଁ 20 କାହିଁକି ଏବେ ବେଶୀ ବଢ଼ିଗଲା। ସିଏ ବୁଲି ବୁଲି ଆମେ ଚାବି ଦେଇଦେଇ ପୁରା ବନ୍ଦ କରିଥିଲୁ। ସେତେବେଳେ କହିଲେ ଯେ ବିଷ୍ଣୁପଦ ସେଠି ଯା ଆକମାନଙ୍କୁ ଇ ସାର୍ଟିଫିକେଟ୍ ଦେବ, କଲେକ୍ଟର ନାହିଁ ଆମକୁ ଦେଲେ ଏକା ନାହିଁ, ପର୍ଯ୍ୟାକୁ ଦେଲେ ଜଡ଼ିଆକୁ ଦେଲେ ନାହିଁ, ଯାହାର ଜୟପୁରଟା ପର୍ଯ୍ୟା ଜଡ଼ିଆ ଅଛି ସେ ସାର୍ଟିଫିକେଟ୍ ପାଉଛି। ଏବେ ଯେଉଁ ଦିଲ୍ଲୀ ଯାଇଥିଲ କ'ଣ ହେଲା? ଏବେ କି ଏବେ ଗଲା କଥା କହିବି, ଆଗର ଛାଡ଼ିଦେବି। ଏବେ ଯାଇଥିଲୁ ଆମେ 5 ସେଠି 3 ରହିଲୁ, ଆଗେ ମିଶିଲୁ ବିଶେଷ ଟୁଡ଼ୁକୁ। ଟୁଡ଼ୁ କହିଲା ଯେ ତୁଇ ମା ବୁଢ଼ି ହେଲୁଣି କାହିଁକି ଆସି ଲାଗୁଛୁ, ଏବେ ଭୋଟ ହେବ, ଭୋଟ ଆଗରୁ ତୁମକୁ ତୁମର ଜାତି କରାଇଦେବି, ଭୋଟ ଆଗରେ କରାଇଦେବୁ, କେବେ କରାଇଦେବୁ, ତୁଇ ଆମକୁ ଲେଖି ଦେ ବୋଲି। ଏବେ ରାଜ୍ୟ ସରକାର ଭୁଲ ଅଛି ନା କେନ୍ଦ୍ର ସରକାର ଭୁଲ ଅଛି, ଏବେ କ'ଣ ପାଇଁ ହେଇପାରୁନି, କାହାର ଅବହେଳା ଯୋଗୁଁ ହେଇପାରୁନି? ଏଇଟା ଆମର ଓଡ଼ିଶା ସରକାର ବି ଭୁଲ ଅଛି, କେନ୍ଦ୍ର ସରକାର ବି ଭୁଲ ଅଛି, କାହିଁକି ଇଏ ଠିକ ଭାବରେ ଦେଉନାହିଁ ବୋଲି ସିଏ କହୁଛି, ସିଏ ନାଇଁ ସିଏ କହୁଛି ଓଡ଼ିଶା ସରକାର ଦେଉନାହିଁ, ଓଡ଼ିଶା ସରକାର କହୁଛି ନାଇଁ ଦିଲ୍ଲୀ ସରକାର କହୁନାହିଁ। ହେଲେ ଏବେ ଯଦି ହବନି ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ କରିବ କି? ଆଉଥରେ ଭୋଟ ବର୍ଜନ କରିବ, ଏବେ ଭୋଟ ବର୍ଜନ କରିବୁ, ଆମର ଆମର ଏରିଆର ଆମର ପିଲା ଗୋଟେକୁ MLA କରିବୁ, ସେ ଏମିତି କାମ କରିଦେବ, ଭଲ କାମ କରିବ ବୋଲି ମକରନ୍ଦ ମୁଦୁଲି ତ ମକରନ୍ଦ ମୁଦୁଲି ନେ ହେଇଗଲାରୁ ଆମେ ସବୁ ଲସ୍ ହେଇଯାଉଛୁ। ଆଉ ସେତେବେଳକୁ ଆମେ ଗାଁ ଗାଁ ବୁଲି ବୁଲି ମାଟ ଖାଇ ଗୁଡ଼ା ଶୁଣି ତାକୁ ଭୋଟ ଦେଲୁ, ଭୋଟ ହାଇ ସାରିଲା ପରେ ଭୋଟ ଜିତିଗଲା ଆମର ଜଡ଼ିଆ ମାନକେ ନାହିଁ, ଅନ୍ୟ ଅନ୍ୟ ଜାତିର ଲୋକ ସବୁକୁ ସପୋର୍ଟ କରୁ। ଅଞ୍ଚଳର ବିକାଶ ପାଇଁ MLA କାମ କରୁଛନ୍ତି ନା ନାହିଁ? ନାଇଁ ମୁଁ ଜାଣିନି, କୋଉ ଗାଁରେ କ'ଣ କରିଛି ମୋତେ ଜଣା ମିଶା ନାହିଁ, ଜାଣିପାରୁନ କ'ଣ କାମ ହେଉଛି ଜାଣିପାରୁନି। ହେଲେ କ'ଣ ତମେ ଆଗାମୀ ନିର୍ବାଚନରେ ତମେ MLA ଛିଡ଼ା ହେବ? ନାଇଁ ଦରକାର ନାହିଁ, ମୁଁ ଏଇ ବୁଢ଼ୀ ବେଳେ କି ଦନ୍ତା ହେଲେ ନାହିଁ, ଆଉ କ'ଣ ସରପଞ୍ଚ ହେବ ନା ସମିତି କିଛି ନାହିଁ, କିଛି ନାହିଁ, ଯାହା ମୋତି କରି ଥିଲା ଏତିକି ଦିନ ଏମିତି ପବ୍ଲିକରେ ଥିବି, ରାଜନୀତିରେ ଯଦି ଭାଗ ନେବି ସରପଞ୍ଚ କି ସମିତି କି କେଉଁଟା ହେବି ବୋଲେ ଲୋକ ବିକ୍ରି ହେଇଯିବେ, ଯେତେବେଳକୁ ଭୋଟ ଦେଲା ବେଳକୁ ମୁଇଁ କାମ କରିବି କାମ କରିବି ବୋଲିବେ, ପଛେ ଭୋଟ ହେଇସାରିଲା ପରେ କିଏ ପଚାରିବେ ନାହିଁ, ଏମିତି ପବ୍ଲିକରେ ମୁଇଁ ଥିବି
ଯାହାର ଭୁଲ ହେଲା ତାକୁ ଦାବି କରିବା। ଏଟା କେତେ ଦିନ ତମେ ଲଢେଇ ଜାରି ରଖିବ ବିଜେଡି କି କେନ୍ଦ୍ର ସରକାର ଶୁଣୁନାହାନ୍ତି ରାଜ୍ୟ ସରକାର ଶୁଣୁନାହାନ୍ତି ଦିନ ଦିନ ଗଢ଼ିକି ଯାଉଛି ତମର ଝୋଡ଼ିଆ ମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନି ଆହୁରି କେତେ ଦିନ ଏମିତି ସଂଗ୍ରାମ ଜାରି ରଖିବ। ଆର କିସ କରିବୁ ମଲା ଯାଏ ଆମେ ସିନା ମରବୁ ଆମର ପୁଅ ନାତି ମାନେ ବି ଲୁଡ଼ାଇ ଲାଗି ଚାଲି ଏକା ଥିଲେ।